କ'ଣ ଆପଣ ଚାହୁଁଛନ୍ତି କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ ତାକୁ ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ ତେବେ ମାତ୍ର ଦୁଇଟି ରସୁଣ ଆଉ ଦୁଇଟି ଲବଙ୍ଗ ଆଣି କରିଦିଅନ୍ତୁ ଏହି କାମ ତାପରେ ଦେଖିବେ ଚମତ୍କାର ଆଜି ଏହି ଉପାୟ କରିବେ କାଲିଠାରୁ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନି ହୋଇଯିବ ରାତିଦିନ ଆପଣଙ୍କ କଥା ଭାବିବ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ଯେଉଁ ଝିଅ ଆପଣଙ୍କୁ ଦେଖୁନଥିଲା ଭାଓ ଦେଉନଥିଲା ସିଏ ନିଜେ ଆସି ଆପଣଙ୍କ ସହିତ କଥା ହେବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏହି ବଶୀକରଣର କୌଣସି କାଟ ନାହିଁ ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି ଠିକ୍ ଅଛି ପ୍ରଥମେ ଆପଣ କ'ଣ କରିବେ ଦୁଇଟି ରସୁଣ ଦୁଇଟି ଲବଙ୍ଗ ଆଉ ଲାଲ୍ ସିନ୍ଦୁରା ଆଣିବେ ତାପରେ କୌଣସି ଏକ ଜାଗାରେ ବସିବେ ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତା'ପରେ ଗୋଟିଏ ଲବଙ୍ଗ ହାତରେ ଧରିବେ ଆଉ ସେ ଝିଅ ବା ମହିଳାର ନାମ ତିନି ଥର ଉଚ୍ଚାରଣ କରି ଏହି ଲବଙ୍ଗରେ ଫୁଙ୍କିଦେବେ ତାପରେ ଆପଣ ଆଉ ଗୋଟିଏ ଲବଙ୍ଗ ଧରିବେ ଏବଂ ନିଜର ନାମ ତିନି ଥର ଉଚ୍ଚାରଣ କରି ଲବଙ୍ଗରେ ଫୁଙ୍କିଦେବେ ତା'ପରେ ଏହି ଦୁଇଟି ଲବଙ୍ଗକୁ ରସୁଣରେ ଭଲ ଭାବରେ ଫୋଡ଼ିଦେବେ ଇଏ ପ୍ରଚଣ୍ଡ ମହାଶକ୍ତିଶାଳୀ ବଶୀକରଣ ମାତ୍ର ଗୋଟିଏ ଥରରେ କାମ କରିବ ଦେଖନ୍ତୁ ଦୁଇଟି ଲବଙ୍ଗ ରସୁଣରେ ଫୋଡ଼ି ସାରିବା ପରେ ତା ଉପରେ ଅଳ୍ପ ଟିକିଏ ସିନ୍ଦୁର ପକାଇଦେବେ ତା'ପରେ ଆପଣ କ'ଣ କରିବେ ଏହାକୁ କଳା କପଡ଼ାରେ ବାନ୍ଧି ନିଜ ଅଗଣାରେ ପୋତିଦେବେ ତାପରେ ଦେଖିବେ ଚମତ୍କାର କାଲିଠାରୁ ବଶୀକରଣର ପ୍ରଭାବ ପଡ଼ିବା ଆରମ୍ଭ ହେବ ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାରେ ଲାଗିବ ତେବେ ମନେ ରଖନ୍ତୁ ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର ଆଉ ଶୁକ୍ରବାର ଦିନ କରିପାରିବେ ଧନ୍ୟବାଦ